ମହାବାତ୍ୟାକୁ ପୁରିଲା 21 ବର୍ଷ। ଆଜି ବି ଭୁଲି ନାହାନ୍ତି ପାରାଦୀପବାସୀ ଏହି ଘଟଣାକୁ। ମହାବାତ୍ୟାକୁ 21 ବର୍ଷ ପୂର୍ତ୍ତି ଅବସରରେ ଆକ୍ଟିଭ ପାରାଦୀପ ସୋସିଆଲ ଗ୍ରୁପ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ପାରାଦୀପ ପୋର୍ଟ କମଲ ସିନେମା ହଲ୍ ନିକଟରୁ ବାହାରି ସାରଳା ମନ୍ଦିର ଯାଏଁ ପହଞ୍ଚିଥିଲା। ଓଡ଼ିଶାରେ ସମୟ ସମୟରେ ବାତ୍ୟାର ଭୟ ରହିଥିବା ବେଳେ କିପରି ଭାବରେ ସହଜରେ ଏହାକୁ ସାମ୍ନା କରାଯିବ, ଏହି ମହତ ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ପ୍ରସନ୍ନ କୁମାର ପରିଡ଼ା, ସାଗର କୁମାର ବିଶ୍ୱାଳ, ପ୍ରଶାନ୍ତ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଆଜି 29 ଅକ୍ଟୋବର ମହାବାତ୍ୟାର 21 ବର୍ଷ ପୂର୍ତ୍ତି ପାଳନ କରିବାକୁ ଆକ୍ଟିଭ ସୋସିଆଲ ଗ୍ରୁପ ପାରାଦୀପ ସେ ଏକ ଜନସଚେତନତା ସୃଷ୍ଟି କରିବାକୁ ଯାଇ ଏକ କ୍ୟାଣ୍ଡେଲ ରାଲିର ଆୟୋଜନ କରିଥିଲେ। ଏହି ଆକ୍ଟିଭ ସୋସିଆଲ ଗ୍ରୁପର ଉଦ୍ୟୋକ୍ତା ପ୍ରସନ୍ନ କୁମାର ପରିଡ଼ା, ସାଗର ବିଶ୍ୱାଳ, ପ୍ରସନ୍ନ କୁମାର ରାଉତ ପ୍ରମୁଖ ଯେଉଁମାନେ ସେଇ ଦୁଃଖଦ ଦିନକୁ ମନେ ରଖିଛନ୍ତି ଏବଂ ଆମେ ପୂର୍ବ ଉପକୂଳରେ ଯେଉଁମାନେ ବସବାସ କରୁଥାଏ ଆମକୁ ଯଥେଷ୍ଟ ଭାବରେ ସଚେତନ ହେବାର ଅଛି। ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର ଯେଉଁ କଳାକୌଶଳ ସେ ବିଷୟରେ ସଚେତନ ହେବାର ଅଛି। ବିଶେଷ କରି ଲୋକ ଇଏ ବିପଦ ସମୟରେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଧୈର୍ଯ୍ୟ ଧରିବେ ଏବଂ ପ୍ରକୃତି ଯେଉଁ ସଂହାର ରୂପ ବେଳେବେଳେ ଧାରଣ କରୁଛି ତାକୁ ସାମ୍ନା କରିବା ପାଇଁ ଆମେମାନେ ବାଧ୍ୟ, କାରଣ ଆମେ ପୂର୍ବ ଉପକୂଳରେ ଥାଇ ପରିବେଶ ପ୍ରଦୂଷଣ ପାଇଁ କିମ୍ବା ଅଣୁ ପରମାଣୁ ଯେଉଁ ସବୁ ବୋମା ପରୀକ୍ଷା ନିରୀକ୍ଷା ହେଉଛି ତା'ର କୁପ୍ରଭାବ ଆମ ସମାଜ ଉପରେ ପଡ଼ୁଛି। ଜଙ୍ଗଲ ନଷ୍ଟ ହୋଇଯିବା ଦ୍ୱାରା ପରିବେଶ ବିଷାକ୍ତ ହୋଇଯାଇଛି, ତାପମାତ୍ରା ବଢ଼ିଯାଇଛି ଏବଂ ପ୍ରାକୃତିକ ବିପର୍ଯ୍ୟୟମାନ ଦେଖାଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ସମସ୍ତେ ସଚେତନ ହେଲେ ନିଶ୍ଚିତ ଭାବରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିପାରିବା।